କାଳବୈଶାଖୀରେ ବର୍ଷା ଯେତେବେଳେ ଆସେ ଆକାଶରେ ବେଳେବେଳେ ଛୋଟ ଛୋଟ ଖଣ୍ଡ ପଥର ବରଫ ଝରଝର ଝରଝର କରିକି ପଡ଼ିଯାଏ। ଆମେ ଛୋଟବେଳେ ଟିଣ ଘର ଥିଲା, ଟିଣ ଘରେ ବହୁତ ଜୋରରେ ସାଉଣ୍ଡ ହେଲେ ଆମେ ଦୌଡ଼ି ଯାଉ ଅଗଣାକୁ କୁଆପଥର ଗୋଟେଇବା ପାଇଁ। ପାଟିରେ ମାରିଦେଉ କୁଆପଥର, କିଏ ଟେଷ୍ଟ ବିହୀନ କିନ୍ତୁ କେତେ ଯେ ମଜା ତାର। ଯିଏ କରିଛି ସିଏ ନିଭେଇଛି, ଅଙ୍ଗେ ନିଭେଇଛି ତାର ସେଇ ମଜା। ଚାଲନ୍ତୁ ଆଜି ଜାଣିବା କୁଆପଥର ବିଷୟରେ। ଆକାଶରୁ ଖୁବ୍ ଜୋରରେ ଲାଗ ଲାଗ ପଥର ବୃଷ୍ଟି ହେଲା ଭଳି ଯାହା ହୁଅନ୍ତା ତାହା ହେଉଛି କୁଆପଥର। ମେଘ ଭିତରେ ଥିବା ଜଳାକଣା ଗୁଡ଼ିକ ଅତିମାତ୍ରାରେ ଥଣ୍ଡା ହୋଇଯିବା ହେତୁ ଛୋଟ ଛୋଟ ଦାନା ବାନ୍ଧିଥାନ୍ତି। ତା ଦେହରେ ଆହୁରି ଜଳକଣା ଲାଗିଗଲା ଫଳରେ ତାହା ଆକାର ବୃଦ୍ଧି ହୁଏ, ଶେଷରେ ପଥର ଭଳି ହୋଇ ତଳକୁ ଖସି ପଡ଼େ। ଏହାକୁ କୁଆପଥର ବା ଶିଳାବୃଷ୍ଟି କୁହାଯାଏ। ଯେତେବେଳେ 3 କିଲୋଗ୍ରାମ ଓଜନ ପଥର ପଡ଼ିବାର ଦେଖାଯାଇଛି ବେଳେବେଳେ। ଧନ୍ୟବାଦ।